ଖାଲି କରିଦଉଛି ହଜାର ହଜାର। କେତେବେଳେ କରୋନା ପଶୁନି? ଆମ ପିଲା ପରୀକ୍ଷା ଦେଲା ବେଳେ କରୋନା ପଶି ଯାଉଛି। कौन है ये लोग? कहां से आते हैं ये? ମୁଁ କହୁଛି, ଏମାନେ ସବୁ କୁଆଡ଼ୁ ଆସିଲେ? ଆଜ୍ଞା, କଥାଟି ହେଉଛି କିଛି ଦିନ ତଳର, ଯେତେବେଳେ ସିବିଏସ୍ଇ 10th board exam ବାତିଲ ହେଲା ଆଉ ସିବିଏସ୍ଇ ବୋର୍ଡ଼ ପିଲାମାନେ, 10th board ପିଲାମାନେ ସିଧାସଳଖ 11th ଷ୍ଟାଣ୍ଡାର୍ଡ଼କୁ ଯିବେ ବିନା ପରୀକ୍ଷାରେ। ତାପରେ ତ ଆରମ୍ଭ ହେଲା ଓଡ଼ିଶାର ଘରୋଇ 10th board ପିଲାମାନଙ୍କର ରାମାୟଣ। ଆଉ ଏହି ପିଲାଟିକୁ ତ ଆପଣ ନିହାତି ଭାବରେ ଚିହ୍ନିଥିବେ। ଦେଖନ୍ତୁ ଭଲେକି। ହଁ, ପୁରା ଭାଇରାଲ ଆଜ୍ଞା। 2 ମାସ ତଳେ ଏ ପିଲାଟିର ଭିଡ଼ିଓଟି ପୁରା ଭାଇରାଲ ଓଡ଼ିଶା ସାରା। ରାଜଧାନୀରେ ତାଙ୍କ ସାଙ୍ଗମାନଙ୍କୁ ଧରି ସାଇକେଲରେ 10th ପରୀକ୍ଷା ବାତିଲ କରାଯାଉ ବୋଲି ଧମକ ଦେଇଥିଲେ। ଦେଖନ୍ତୁ ଟିକେ। ତମେ କଣ ରାଲି କରିବ ନା କଣ କରିବ? ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନ ହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ। ତମେ କେତେ ପିଲା ଆସିଛ? ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି। ଏତିକି ଆମେ ଭଲ ଭାବେ ଆମେ ଫାର୍ଷ୍ଟ ଟାଇମ ଦେଖୁଛୁ କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା। ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ସରକାର ମାନିଲେ, ଏକ୍ଜାମ ମଧ୍ୟ ବାତିଲ ହେଲା ଆଉ ପୂର୍ବ ପରୀକ୍ଷାର ମାର୍କକୁ ଆକଳନ କରି 10th result ବାହାରିବ ବୋଲି ଘୋଷଣା ମଧ୍ୟ ହେଲା। ଆଉ ସରକାର ଏହା ମଧ୍ୟ ଘୋଷଣା କଲେ, ଯେଉଁ ଛାତ୍ରଛାତ୍ରୀମାନେ ନିଜର ପାଇଥିବା ମାର୍କରେ ଅସନ୍ତୁଷ୍ଟ ରହିବେ, ସେମାନେ ପୁଣି ଥରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ଏବଂ ସେହି ପରୀକ୍ଷାର ରିଜଲ୍ଟ ବାହାରିବା ପର୍ଯ୍ୟନ୍ତ +2 ଆଡ଼ମିସନ୍ ଓପେନ୍ ରହିବ। ମାତ୍ର ସିଏ ବୋର୍ଡ ଅନୁସାରେ ରହିଛି 71। ଆମେ ଯଦି ହିସାବ କରିବା ସମୟରେ ହେଉଛି 91%, ଆହୁରି 20% କମି ଯାଉଛି। ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। ଆମ ଛୋଟ ଛୁଆ ଭଳିଆ ମାର୍କ ଆମକୁ ମିଳୁଛି। ବହୁତ କଷ୍ଟ ହଉଛି। ଆମେ ଗୋଟେ ଝିଅ ପିଲା ହିସାବରେ ଆମ ଘରେ ବହୁତ ଗାଳି ଶୁଣୁଛୁ, ବହୁତ କାନ୍ଦୁଛୁ, ଖାଉନି ପିଉନୁ, ଖାଉନି ପିଉନି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ। ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ସବୁ ବେକାରିଆ କଥା ଆଜ୍ଞା। କିଏ କହୁଛି 98% ରହିବ, କିଏ କହୁଛି ମୋର 99% ରହିଥାନ୍ତା, ତ କିଏ କହୁଛି ମୋର 100% ରହିଥାନ୍ତା, ତ କିଏ କହୁଛି ମୋର ମାର୍କ ବଢ଼ିବ, ନହେଲେ ମୁଁ ଏଇଠି ଆତ୍ମହୁତି ଦେବି। ଆରେ, ବଡ଼ ସାହସ ତ ତମର ଆ। ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି। ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ସବୁ କରିଛନ୍ତି। ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକ, ଆମେ କହୁନୁ। ନାମ ନିଅ, ନାମ ନିଅ। ଆରେ ମୂର୍ଖ, ତମେ ବେସରକାରୀ ସ୍କୁଲ ମାନେ ପ୍ରାଇଭେଟ ସ୍କୁଲରେ ପଢ଼ିଲ ବୋଲି ତମକୁ କ'ଣ ଅଧିକ ମାର୍କ ଲୋଡ଼ା? ଆ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଅଣ୍ଡା ଛତୁଆ ଖାଉଛନ୍ତି ବୋଲି ତାଙ୍କର ଅଧିକ ମାର୍କ ହେଲା ବୋଲି ତମର ଦେହ ସହୁନି? ଆରେ, କି କଥା ଏଗୁଡ଼ାକ! ଆରେ ଭାଇ, ହଉ ହେଲା, ସେ ସବୁ କଥା ଛାଡ଼। ଏବେ ସରକାର ତ ଘୋଷଣା କରିଛନ୍ତି ନା, ଜୁଲାଇ ମାସରେ ଅଫଲାଇନ୍ ପରୀକ୍ଷା ହବ ବୋଲି। ତ ପିଲାମାନେ ରେଡି ତ ପରୀକ୍ଷା ଦେବାକୁ? କାହିଁକିନା ଆମେ ଦଶମରେ ସେମିତି ବସିଥିବୁ, କଲେଜର ଆଡମିସନ ଆମେ କରିପାରିବୁନି। ଏ ମାର୍କ ଦେଖିକି ଆମ କଲେଜ ନବନି। ମତେ କୁହନ୍ତୁ, 2 ମାସ ହେଲା ଆମେ ଆସି ପାଠ ପଢା କଲୁଣି, ଆମେ ପଛକୁ ଆଉଥରେ ବ୍ୟାକ୍ କରି ଫେର୍ 10th ପାଇଁ ପ୍ରିପେୟାର ହେବୁ? ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢିଲୁ। ଆମେ ଏକ୍ସାମ ଦବୁ, ଠିକ ଅଛି। ଆମେ ଗ୍ୟାରେଣ୍ଟି ବି ବାଡେଇ ପାରିବୁ, ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। ଆମେ 2 ମାସ ହେଲା ଟଚ୍ ଛାଡ଼ିଲୁଣି, ଆମେ ଆଉ ପୁଣି ମାସ କି ପରୀକ୍ଷା ଦେବୁ? ସବଜେକ୍ଟ ଆମେ ପୁଣି ଥରେ ଦବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା, ଆମେ କହିଦଉ। ଆଲୋ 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 ଆଲୋ, ଏତେ ତଣ୍ଡିପ ପିଲାମାନେ ତମେ ସବୁ? ହାଁ, କହୁଛ ତ ଆମର 99% ରହିଥାନ୍ତା, ଆମର 100% ରହିଥାନ୍ତା, ମୁଁ ଆଶା କରିଥିଲି ମୋର 98% ରହିବ ବୋଲି। ତମେ ଏତେ ତଣ୍ଡିପ ଯଦି, ଏଇ 2 ମାସ ଭିତରେ ସବୁ ପାଠ ଭୁଲିଗଲ? ହାଁ, କି କଥା ଏଗୁଡ଼ାକ! ହଉ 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 ହଉ, ଯଦି ତମେ ଅସନ୍ତୁଷ୍ଟ, ଯଦି ତମେ ପରୀକ୍ଷା ଦେବନି ବୋଲି କହୁଛ, ତାହେଲେ ଗୋଟେ ଉପାୟ ଅଛି। ଅଛି ନା? ଏହି ପିଲାଟି ଟିକେ ଶିଖ। ହଁ, ଏଇ ପିଲାଟି, ଏଇ ପିଲାଟିଠୁ ଟିକେ ଶିଖ ଆଉ ରାମ ନାମ ଜପ। ନମସ୍କାର, ମୁଁ ଶ୍ରୀହର ନାୟକ। ମୋର ପରଦିନ ମେଟ୍ରିକ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ଏତିକି ଥିଲା ମୋ କଥା, ରହୁଛି।